ଭଡ଼ାଘରେ ଚାଲିଥିଲା ଗଞ୍ଜେଇ କାରବାର ଏବଂ ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ସ୍ପେଶାଲ ସ୍କ୍ୱାଡ୍ ରେଡ୍ ମାରିଛି ପାଖାପାଖି 1.5 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଏବଂ ଏହା ସହିତ 3 ଜଣ ମହିଳା ଏବଂ ତାଙ୍କ ସହିତ 2 ଜଣ ଯୁବକଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି ପାଖାପାଖି ଜବତ ଗଞ୍ଜେଇର ମୂଲ୍ୟ କୁହାଯାଉଛି ପାଖାପାଖି 15 ଲକ୍ଷ ଟଙ୍କା ତେବେ ସ୍ପେଶାଲ ସ୍କ୍ୱାଡ୍କୁ କିଛି ସୂତ୍ରରୁ ଖବର ମିଳିଥିଲା ଏବଂ ସେ ସୂତ୍ର ଆଧାରରେ ଯେଉଁ କଳିଙ୍ଗନଗର ସ୍ଥିତ ଏକ ଭଡ଼ା ଘରେ ସ୍ପେଶାଲ ସ୍କ୍ୱାଡ୍ ରେଡ୍ ମାରିଥିଲା ଏବଂ ଏ ରେଡ୍ ମାରିବା ଫଳରେ ବିପୁଳ ପରିମାଣର ଗଞ୍ଜେଇ ବର୍ତ୍ତମାନ ସମୟରେ ଜବତ ହୋଇଛି ଏବଂ ଲାଇଭ୍ ରେଡ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଗୋଟିଏ ଘରର ଦୃଶ୍ୟ, କି କେବଳ ଏଇ ଗୋଟିଏ ଘରର ଦୃଶ୍ୟ ନୁହଁ, ଆଉ ଗୋଟିଏ ଘରର ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଆପଣ ଦେଖିବେ କିଭଳି ଭାବରେ ଏଠି ମହିଳା 2 ଜଣ ଅଛନ୍ତି, କାହିଁକି ନା ଯେଉଁ କଥା କୁହାଯାଉଥିଲା ଯେ ମହିଳାମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି। ଯେଉଁ 2 ଜଣ ମହିଳାଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ସେ 2 ଜଣ ମହିଳା ବର୍ତ୍ତମାନ ସମୟରେ ଅଛନ୍ତି। ଏଥିମଧ୍ୟ ଏ ଘରେ ମଧ୍ୟ ବିପୁଳ ପରିମାଣରେ ଗଞ୍ଜେଇ ଅଛି ଏବଂ କିଭଳି ଭାବରେ ଏ ଗଞ୍ଜେଇ କାରବାର ଚାଲିଥିଲା, ଏମାନେ ପ୍ରକୃତରେ ଡିଲର ନା ଏମାନେ ସପ୍ଲାଏ କରୁଥିଲେ ଏବଂ ପୋଲିସର ସୂଚନା କହୁଛି ଯେ ଏ ଗଞ୍ଜେଇକୁ କିଭଳି ଭାବରେ ଏଠୁ ନିଆଯାଉଥିଲା ଏବଂ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ପ୍ୟାକେଟ, ଗୋଟିଏ ଗୋଟିଏ ପ୍ୟାକେଟର ଓଜନ ପାଖାପାଖି 1 କିଲୋ ହେବ। କେବଳ ଇଏ ଗଞ୍ଜେଇ ନୁହଁ, ଏଠି କିଭଳି ଭାବରେ ଇଏ ବଡ଼ ପୁଡ଼ିଆ ମଧ୍ୟ ଆପଣ ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ମହିଳାମାନଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାହେଇଛି, ଯେଉଁ 3 ଜଣ ମହିଳାଙ୍କୁ ଅଟକ ରଖାହେଇଛି, ଇଏ ମହିଳାଙ୍କର କାମ ହେଉଛି ବ୍ୟାଗ୍ରେ, ଟ୍ରେନ୍ରେ, ବସ୍ରେ ଏମାନେ ଯାତ୍ରା କରିବେ, ଏମିତି ପକେଟ୍ ପକେଟ୍ ଗଞ୍ଜେଇକୁ ଛୋଟ ଛୋଟ ବ୍ୟାଗ୍ରେ ଏମାନେ ଟ୍ରାନ୍ସପୋର୍ଟିଂରେ ସାହାଯ୍ୟ କରିବେ। ଏହା ସହିତ ଯେଉଁମାନେ ଖୁଚୁରା ବେପାରୀ ରହୁଛନ୍ତି, ଯେଉଁମାନେ ଯେଉଁ ରାଜ୍ୟ ବାହାରକୁ ଚାଲାଣ କରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ ଧୀରେ ଧୀରେ ସେମାନେ ଗଞ୍ଜେଇ ଚୋରା ଚାଲାଣ କରିବେ। ଇଏ ହେଉଛି ଆପଣ ଦେଖୁଛନ୍ତି କେବଳ ଇଏ ଗୋଟିଏ ଘଟଣା ନୁହଁ, ଏମିତି ପୁରା ଭଡ଼ା ଘରେ କିଭଳି ଭାବରେ ଗଞ୍ଜେଇ କାରବାର ଚାଲିଥିଲା ଆପଣ ଦେଖୁଛନ୍ତି, ପୁରା ପକେଟ୍ରେ କିଭଳି ଭାବରେ ସଜେଇ ରଖାହେଇଛି ଏବଂ ମହିଳାଙ୍କର ମହିଳାମାନଙ୍କ ଦ୍ୱାରା କିଭଳି ଗଞ୍ଜେଇ କାରବାର କରାଯାଉଛି ଏବଂ ଇଏ ମହିଳାମାନଙ୍କୁ ମୋହରା ସଜାଉଛି, ଅର୍ଥାତ ଯେଉଁ ପୁଳା ପୁଳା ଗଞ୍ଜେଇ ବର୍ତ୍ତମାନ ସମୟରେ ଜବତ ହୋଇଛି ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ଗଞ୍ଜେଇ ଗୁଡ଼ିକ ଗୋଟିଏ ଜାଗାରେ ଅଛି। ଇଏ ହେଉଛି ଗୋଟିଏ ରୁମ୍ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗଞ୍ଜେଇ ଚାଲାଣ କରିବା ପାଇଁ ସାହାଯ୍ୟ କରୁଥିଲେ ମହିଳାମାନେ ଏବଂ ଏମାନେ ପୁଳା ପୁଳା ବିପୁଳ ପରିମାଣରେ ଆଣୁଥିଲେ ଏବଂ ଧୀରେ ଧୀରେ କିଭଳି ଭାବରେ ସପ୍ଲାଏ କରୁଥିଲେ ଏବଂ ଯେଉଁ ମହିଳାମାନଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାହେଇଛି ଏବଂ ଯେଉଁ ଯୁବକ 2 ଜଣଙ୍କୁ ଅଟକ ରଖାହେଇଛି ସେମାନଙ୍କର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଆମ ସହିତ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ର କମିଶନର ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ସହିତ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। କେଉଁଠୁ ଗଞ୍ଜେଇ ଆଣୁଥିଲେ? ଆମ ପାଖରେ ଯାହା ଖବର ଥିଲା, ଏମାନେ କନ୍ଧମାଳ, ଗଜପତି ଆଉ ଫୁଲବାଣୀ ଇଲାକାରୁ ମହିଳାମାନଙ୍କୁ ନିୟୋଜିତ କରି ସ୍ମଲ୍ କ୍ୱାଣ୍ଟିଟିରେ ଗଞ୍ଜେଇ ବସ୍ ଦ୍ୱାରା ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ। ଏଇ ଘରଟାକୁ ସେମାନେ ଗୋଟେ ଷ୍ଟକ୍ ୟାର୍ଡ଼ ଭଳିଆ ୟୁଜ୍ କରୁଥିଲେ। ଏଠି ଷ୍ଟକ୍ ହେଲା ପରେ ଭୁବନେଶ୍ୱରରେ ସେମାନେ କିଛି ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, କିଛି ବିୟଣ୍ଡ ଷ୍ଟେଟ୍ ଟ୍ରାନ୍ସପୋର୍ଟ କରୁଥିଲେ। ଆମେ ଏବେ 3 ଜଣ ମହିଳାଙ୍କୁ ରଖିଛୁ, ଯେଉଁମାନେ କି ଏ ଗଞ୍ଜେଇକୁ ଆଣିକରି ବିଭିନ୍ନ ଜିଲ୍ଲାରୁ ଆଣି ଏଠି ଷ୍ଟକ୍ରେ ରଖୁଥିଲେ, ପ୍ଲସ୍ 2 ଜଣ ବିହାର ରାଜ୍ୟର ଯୁବକ ବି ଅଛନ୍ତି ଯେଉଁମାନେ ଏଠି ତାକୁ ସେଲ୍ କରୁଥିଲେ, ତାଙ୍କୁ ବି ଆମେ ଅଟକ ରଖିଛୁ। ଫର୍ଦର ଇନ୍ଭେଷ୍ଟିଗେସନ୍ ଚାଲିଛି ଆଉ ଆମେ ଏଠି ଇନ୍ଭେଷ୍ଟିଗେସନ୍ରେ ଦେଖିବା ଲାଗି ଚେଷ୍ଟା କରିବୁ ଭୁବନେଶ୍ୱରରେ ସେମାନେ କେଉଁଠି ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ଆଉ ବିୟଣ୍ଡ ଷ୍ଟେଟ୍ କେଉଁ ଜାଗାରେ ଥିଲା, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁ ଜାଗାରେ ଏବେ ଆମେ ତ ତାକୁ ଆମେ ଓଜନ କରୁନୁ, ବଟ୍ 67 ପ୍ୟାକେଟ୍ସ ମିଳିଛି ଯେଉଁ ଯାହାର ଓଜନ ଅନୁମାନିକ 1 କିଲୋ 1.5 କିଲୋ ଥିବ, ପ୍ଲସ୍ 10 କିଲୋ ପ୍ୟାକେଟ୍ 4ଟା ଅଛି, ତ ଅନୁମାନିକ ଏ ପ୍ରାୟ 130 କେଜି ଉପରେ ଥିଲା ଭଳିଆ ଲାଗୁଛି। କେତେ ଦାମ୍ ହବ ଏଇ ଗଞ୍ଜେଇର ମୂଲ୍ୟ କେତେ ହବ? 33 ବର୍ତ୍ତମାନ ମାର୍କେଟରେ ଏହାର ମୂଲ୍ୟ ଅନୁମାନିକ 12-13 ଲକ୍ଷ ଟଙ୍କା ହବ। 15 ଲକ୍ଷ ପାଖାପାଖି ଟଙ୍କାର ଗଞ୍ଜେଇ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଇଏ ହେଉଛି ସେଇ ଭଡ଼ା ଘର, ଯେଉଁ ଭଡ଼ା ଘରରେ
पुड़ा पुड़ा गंजे बर्तमान जबत कराई जो बड़ पैकेट आपड़ देखुं गोटे गोटे पैकेट रजन पखापाखि पांच के जी रु ऊर्धव अर्थात ये पांच के जी गंजे को गोटे गोटे महिला सीधा सड़क एने ब्याग्रे पुरुले और बस ट्रेन में जाते युवक जन गाड़ी में हम आए यहाँ सर जी यहाँ सामान फिर अब कल हम लेके वहाँ से सर जी हमको यहाँ से लेके इतना बार गंजा लेके यहाँ से एक भी बार हम गंजा के बिजनेस नहीं करते हैं सर जी। क्या बिजनेस करते हैं सर जी? हम घर और में काम करते हैं सर जी, काम करते हैं बिना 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 इंतजाम से पुलिस पकड़ लिए आप जेल क्यों गए? यहाँ बैठने के चलते जेल गए थे सर जी। बिना इंतजाम से पुलिस क्यों पकड़ा गया यहाँ बैठने की वजह से? नहीं सर जी, यहाँ यहाँ मतलब हम बैठे थे, ये लोग गांजा वांजा कौन कौन आदमी सब यहाँ लिया के रखता है, बिक्री उड़ करता, हमको ये मालूम नहीं था। बिहार का रहने वाले के बारे में क्या मालूम है? तुम गांजा बेचते हो? हाँ कि नहीं? हाँ, घर वाले बिहार का है। किस तरह बेचते हो? मालूम नहीं है। देखुं कि भाव में ये भड़ा घरे गंजे बेपार चली सबुठ आश्चर्य कथा हो कि भाव में महिला मोहरा कर राज्य भितर तथा राज्य बाहर को ये गंजे को सब सप्लाय कराला या भितर पूरा मास्टर माइंड जो मैंने रोचान से माने महिला मान व्यवहार करता महिला मान व्यवहार कले ही से बेपार वणिज कर सुविधा होश्चित भाव आम देखु नहीं सर, हम बच्चे कसम खा के कहते हैं नहीं है, सब धंधा नहीं जानते, गरीब आदमी कमा के खाते हैं, पत्थर में काम करने के लिए वो लड़का मशीन चलाता है। निज को निर्दोष बोली कहते हैं गंजे चोरा चलाण रे समानकर किसी संप्रति ना बोली कहते सब आश्चर्य कथा हो ये पुला पुला परिमाण गंजे कि भाव में आसूम कि भाव में ये पैकेट को सजाड़ कि भाव में या पैकेट कर बाहर को चोरा चलाण कर सब आश्चर्य कथा ते बाकी रहा ये महिला मान को व्यवहार कर बाहर को तथा राज्य भितर को जो मैंने गंजे पूरा राकेट खेलों पाखे पुलिस केवे पहुँचव भड़ा घर को व्यवहार कर खूब शीघ्र कि भाव में पखापाखि लोकों पाखे जो मैंने बेपारी अच्छा पाखे गंजे पहुँची पारे ये चेष्टा कि पुलिस पाखे पहुँचब कि नहीं जो माने मुख्य नायक अच्छा जो माने गंजे व्यवसाय करी से माने भाव में यह भाव में महिला मान व्यवहार कर गंजे को राज्य तथा राज्य बाहर को खेलों पाखे पुलिस केवे पहुँचब एते परिमाण गंजे एत जगह को आसला बेले कि भाव में पुलिस जापार नहीं एमती अनेक प्रश्न बर्तमान समय पुलिस उठू सब बड़ कथा हो गंजे बेपार मास्टर माइंड पाखे पुलिस केवे पहुँचब ताकू अपेक्षा कैमेरा पर्सन हेमंत सह संतोष जेना अर्गस न्यूज।